ତୁ ବୋଧେ ଭୁଲି ଯାଉଛୁ ଆମ ଘରର ନିୟମ ବିଷୟରେ। ତୁ କ'ଣ ଜାଣିନୁ ଅନ୍ୟ କାହା ସହିତ କିଏ କଥା ହେଲା ବେଳେ ଲୁଚିକି ଶୁଣନ୍ତିନି ବୋଲି? ଏଇଟା ଗୋଟେ ବ୍ୟାଡ଼୍ ବୋଲି ଅଭ୍ୟାସ। ଆଉ ତୁ ଏମିତି କ'ଣ ପାଇଁ କଲୁ? କ'ଣ ଆଉ କାହା କଥା ଶୁଣିବା ଏଇଟା ଗୋଟେ ଭଲ କଥା? ନାଇଁ ଅପା, ଭୁଲ ହେଇଗଲା, ଆଉ ଏମିତି କେବେ ବି କରିବିନି। ଶୁଣୁ, ଯିଏ ବି ଆମ ଘରର ନିୟମକୁ ଅବହେଳା କରିବ ତା ପାଇଁ ଗୋଟେ ବଡ଼ ପନିସମେଣ୍ଟ ଅଛି। ଆଉ ସେ ପନିସମେଣ୍ଟ ହେଉଛି, ଯିଏ ବି ମୋ କଥାରେ ନ ରହିବ ସିଏ 7 ଦିନ ପାଇଁ ଏ ଘର ବାହାରେ ରହିବ। ତାକୁ 7 ଦିନ କାଳ କିଛି ବି ଖାଇବା ପିଇବା, ଘରର ମୁହଁ ସେ ଦେଖିବ ନାହିଁ। ଆଉ ଯଦି ମୁଁ ଥରେ ବି ଏମିତି ତୋତେ ଦେଖିଛି ତୁ କାହା କଥା ଶୁଣୁଥାଉ ଲୁଚିକି, ମୋ କଥା ବି କେବେ ଲୁଚିକି ଶୁଣିଥିବୁ, ତାହେଲେ ମୁଁ ତୋତେ ପନିସମେଣ୍ଟ ଦେବାଟା ଥୟ। ଆଉ ତୁ ମୋଠୁ ଅବହେଳା କରିକି ବଳେଇ ଯିବୁନୁ, ମନେ ରଖିଥିବୁ ଏଇଟା। ଜମା ବି କେବେ ବି ପନିସମେଣ୍ଟ ପାଇବା ପାଇଁ ଚେଷ୍ଟା କରିବୁନୁ। ମୁଁ ଇଏ କ'ଣ କଲି? କେଡ଼େ ବଡ଼ ଭୁଲ ମୁଁ କରିଦେଲି। ମୁଁ ତ ପିୟୁଷକୁ କଥା ଦେଇଥିବା କଥା ରଖିପାରିବିନି ଯଦି ଏମିତି ଆଉ ଥରେ ହୁଏ। ନା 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 ନା, ଏଥର ଅପା ଯାହା କହିବେ ସେୟା ମାନିବାକୁ ପଡ଼ିବ। ମୁଁ ଏଥର ଅପାଙ୍କ କଥା ଲୁଚିକି ଶୁଣିବିନି। ନା, ବହୁତ ବଡ଼ ଭୁଲ ହେଇଯିବ ଏମିତି କଲେ। ପିୟୁଷ କହିଥିଲେ ମୋତେ 3 ମାସ ଭିତରେ ତାଙ୍କର ଯେମିତି ହେଲେ ତିନି ଭଉଣୀ ଭିତରୁ ଗୋଟେ ଭଉଣୀକୁ ବାହା କରାଇବା ପାଇଁ, ମ୍ୟାରେଜ୍ ପାଇଁ ପ୍ରସ୍ତାବ ପକାଇବା ପାଇଁ। ତ ମୁଁ ଏଇଟା ଘରେ ହିଁ ରହିଲେ କରିବି। ଆଉ ଯଦି 7 ଦିନ କାଳ ମୁଁ ବାହାରେ ଯାଇକି ରହିବି, ତାହେଲେ କେମିତି ସମ୍ଭବ? ନା ନା ନା, ଆଜିଠୁ ମୁଁ ଜମା ବି କାହା କଥା ଲୁଚିକି ଶୁଣିବି ନାହିଁ। ଅପା, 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 ଦେଖିଲୁ ଦେଖିଲୁ, ଏ କାନ ଫୁଲଟି କାହାର? ତୋର କି? ଏ ପଡ଼ିଥିଲା ବାହାରେ ପଦାରେ। ଦେଖିଲୁ, ଏଇଟା କାହାର? ତୋର? ଦେଖିଆ, ଏଇଟା ତ ଲାଗୁନି ମୋର ନୁହଁ, ମୋର ତ ଅଛି। ଏଇଟା ତାହେଲେ କାହାର? ପ୍ରାପ୍ତି, ପ୍ରାପ୍ତି, ଦେଖିଲୁ, ଏଇଟା କାନଫୁଲ ତୋର କି? ତୋର ନୁହଁ, ଆଉ କାହାର ଏଇଟା? ଅନୁ, ଅନୁ, ଭଲ କି ଦେଖ, ଏ କାନଫୁଲ ତୋର? ନା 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 ଅପା, ଏ କାନଫୁଲ ମୋର ନୁହଁ। ଏଡ଼େ ବଡ଼ କାନଫୁଲ ଲଗେଇକି କ'ଣ କାନକୁ ଓହଳେଇବି ମୁଁ? ପାଗଳ ହେଇଯାଇଛୁ ତୁ? ନା ନା, ଏଇଟା କାହିଁ ମୋର ହେବ? ଏଡ଼େ ବଡ଼ କାନଫୁଲ ମୁଁ ଲଗାଏନି, ମୋର ଛୋଟ ଛୋଟ କାନଫୁଲ। ଏଇଟା ଆଉ କାହାର ହେଇଥିବ। ଯାହାର ବି ହେଉ ରଖିଦେ, ବିକିଦେବା, ଖାଇଦେବା। ଏ କାନଫୁଲ ତ ମୋର ନୁହଁ କି ଅପାଙ୍କର ନୁହଁ କି ଅନୁର ନୁହଁ। ତାହେଲେ ଏ କାନଫୁଲଟି କାହାର? ହୁଏତ ପିୟୁଷଙ୍କର ଏଇଟା ଗୋଟେ ଚାଲାକ ହେଇପାରେ କିଛି। ସେ ଅପାକୁ ଭୁଲେଇବାକୁ ଚାହୁଁଛନ୍ତି। ମୋ ଯେଉଁ ଅପା ମୋତେ ଧରିଛି, ସେଥିପାଇଁ ବୋଧେ ସେ କିଛି ତାଙ୍କୁ ଅପାକୁ ଭୁଲେଇବାକୁ ଚାହୁଁଛନ୍ତି କଥାକୁ, ସେଥିପାଇଁ ସେ ଚାଲାକଟା କରିଛନ୍ତି। ଓହୋ, କଥା ଆସିକି ଏଠି ଆଉ। ନା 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 ନା, ଏଇଟା ଅପାଙ୍କର ହେଇଥିବ କାନଫୁଲ। ଅପା ମିଛ କହୁଛନ୍ତି। ମୋତେ ଗୋଟେ କିଛି କରିବାକୁ ପଡ଼ିବ। ଖେଳ ହେବ କାଲି ରାତିରେ।